ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଲାଷ୍ଟର କିଛି ଭିଡ଼ିଓରେ ଆମେମାନେ ଜାଣିଲେ ଯେ ଆତ୍ମା କିଏ, ମାନେ ମୁଁ ହେଲି ଗୋଟେ ଆତ୍ମା ଆଉ ଆପଣମାନେ ବି ହେଲେ ସମସ୍ତେ ଜଣେ ଜଣେ ଆତ୍ମା। ଏ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଜାଣିଲେ ଯେ ଆତ୍ମାର ବାସସ୍ଥାନ କୋଉଠି, ମାନେ ଆତ୍ମାର ଆଡ୍ରେସ୍ କୋଉଟା। ଆତ୍ମାର ପରମାନେଣ୍ଟ ଆଡ୍ରେସ୍ ଅଛି, ଆତ୍ମାର ଟେମ୍ପୋରାରୀ ଆଡ୍ରେସ୍ ଅଛି। ତ ଏସବୁ ବିଷୟରେ ଆମେ ଜାଣିଲେ। ତ ଆତ୍ମାର ଗୁଣ ବି କ'ଣ ଜାଣିଲେ। ତାପରେ ଏବେ ଆମେ ଜାଣିବା ଯେ ଆତ୍ମାର ପିତା କିଏ। ତ ଆତ୍ମାର ପିତା ହେଲେ ପରମାତ୍ମା। ପରମାତ୍ମାଙ୍କ ବିଷୟରେ ନିଶ୍ଚିତ ଭାବେ ଶୁଣିଥିବା କେବେ ନା କେବେ, କିନ୍ତୁ ଆମେ କ'ଣ ଜାଣିଛେ ଯେ ପରମାତ୍ମା କିଏ, ସେ କୋଉଠି ରୁହନ୍ତି ଆଉ ଆତ୍ମାମାନଙ୍କ ସହିତ ପରମାତ୍ମାଙ୍କର ସମ୍ପର୍କ କ'ଣ, ଏସବୁ ବିଷୟରେ ଆମେ ଜାଣିଛେ କି? ଯଦି ଜାଣିନେ, ତାହେଲେ ଆମେ ଏ ବିଷୟରେ ଏବେ ଜାଣିବାକୁ ଚେଷ୍ଟା କରିବା ଆଉ ସେ ବିଷୟରେ ହିଁ ଡିସ୍କସ୍ କରିବା। ଆତ୍ମା ବିଷୟରେ ଆମେ ସମସ୍ତେ ଜାଣିଛେ, ସମସ୍ତେ ଶୁଣିଛେ ଆଉ ସବୁ ଧର୍ମର ଲୋକମାନେ ମଧ୍ୟ ସ୍ୱୀକାର କରନ୍ତି ଯେ ଆତ୍ମା ବୋଲି ଗୋଟେ ଶକ୍ତି ଅଛି। କିଛି କିଛି ଲୋକ ଆତ୍ମାକୁ ଏନର୍ଜି ବୋଲି କହନ୍ତି, କିଛି କିଛି ଲୋକ ଆତ୍ମାକୁ ଗୋଟେ ଅଦୃଶ୍ୟ ଶକ୍ତି ବୋଲି କହନ୍ତି, କିଛି କିଛି ଲୋକ ଆତ୍ମାକୁ ରୁହ ବୋଲି କହନ୍ତି। ଆତ୍ମା କହିଲେ ସମସ୍ତେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୁଣିଛନ୍ତି ଆଉ ସେ ବିଷୟରେ କିଛି କିଛି ଲୋକ ମଧ୍ୟ ଜାଣିଛନ୍ତି ଯେ ଆତ୍ମା ଆମ ଭିତରେ ରହେ ବୋଲି, ଶରୀର ଭିତରେ ବାସ କରେ ବୋଲି। କିନ୍ତୁ ପରମାତ୍ମା କହିଲେ ସବୁ ଲୋକମାନେ ସେଇଟା ସ୍ୱୀକାର କରନ୍ତିନି ଯେ ପରମାତ୍ମା ବୋଲି ଗୋଟେ କୌଣସି ଶକ୍ତି ଅଛି କି ପରମାତ୍ମା ଆତ୍ମା ମାନଙ୍କର ପିତା। ସବୁ ଲୋକଙ୍କର ସେଇଟା ବିଶ୍ୱାସ ହୁଏନି ଆଉ ତା ଭିତରେ ବହୁତ ମତାନ୍ତର ଆସେ। ଯଦି ପରମାତ୍ମାଙ୍କ ବିଷୟରେ ଆମେ ଭାବିବା, ତାହେଲେ ମନରେ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ ଯେ what is the truth? ଆମେ ସତ୍ୟ ଠାରୁ ଦୂରରେ ନାହୁଁ ତ? ଆଉ ସତରେ କ'ଣ ପରମାତ୍ମା ଅଛନ୍ତି ନା ସବୁ ମିଛ? ତ ଏସବୁ ବିଷୟରେ ବହୁତ କ୍ୱେଶ୍ଚିନ୍ ଆସେ ମନକୁ। ତ ଧୀରେ ଧୀରେ ଆମେ ସେ ବିଷୟରେ ଆଲୋଚନା କରିବା ଆଉ ଜାଣିବାକୁ ବି ଚେଷ୍ଟା କରିବା। ତ ମତେ ଯେତିକି ଜଣା ଅଛି ଆଉ ମୁଁ ଯେତିକି ଫିଲ୍ କରେ, ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ତ ଆପଣମାନେ ବି ନିଜେ ଚିନ୍ତା କରିବେ ଯେ ଏଇଟା କେତେ ଦୂର ସତ ବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନୁହେଁ। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ନିଜେ ଚିନ୍ତା କରିବେ। ତ ବେଳେ ବେଳେ ଆମ ମନରେ ଏଇଟା ବି କ୍ୱେଶ୍ଚିନ୍ ଆସେ ଯେ what is the need to know about ପରମାତ୍ମା? ତ ଆମେ ପରମାତ୍ମାଙ୍କ ବିଷୟରେ ଜାଣିବା କ'ଣ ଦରକାର? ତ ନ ଜାଣିଲେ କ'ଣ ହବନି? କିନ୍ତୁ ଦେଖନ୍ତୁ, ଯେମିତି ଆମ ଶରୀରର ପିତା ବି ଅଛନ୍ତି, ଯାହାଙ୍କୁ ଆମେ ଫାଦର କହୁଛେ, ବାପା କହୁଛେ, ପାପା କହୁଛେ, ବିଭିନ୍ନ ନାଁରେ ଡାକୁଛେ। ତ ଆମେ ଯଦି ଆମେ ଜାଣିନଥାନ୍ତେ ଆମ ବାପାଙ୍କ ବିଷୟରେ, ତ ଆମ ଲାଇଫଟା ତ ଅଧୁରା ଲାଗିଥାନ୍ତା ନା ଆମକୁ। ତ ସେମିତି ଆମେ ଯଦି ପରମାତ୍ମାଙ୍କ ସନ୍ତାନ ହେଇକି ପରମାତ୍ମାଙ୍କ ବିଷୟରେ ନ ଜାଣିପାରିବା ଏଇ ଲାଇଫରେ, ତ ଆମର ଲାଇଫ ମଧ୍ୟ ଆମକୁ ଅଧୁରା ବୋଲି ଲାଗିବ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଏ ଲାଇଫ ବିଷୟରେ ଆଉ ସ୍ପିରିଚୁଆଲିଟି ବିଷୟରେ କେମିତି ବହୁତ ଜାଣିବି। ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ ଯେ ଆମେମାନେ ଛୋଟବେଳେ ଯେମିତି ଭଗବାନଙ୍କୁ ବିଶ୍ୱାସ କରୁଥିଲୁ, ଆମେ ଜାଣୁ ବା ନ ଜାଣୁ, ଆମେ ଭଗବାନଙ୍କୁ ବିଶ୍ୱାସ କରୁଥିଲୁ। କିନ୍ତୁ ଆଜିକାଲି ଛୋଟ ପିଲାମାନେ କି କଲେଜ ପିଲାମାନେ, ସେମାନଙ୍କୁ ଯଦି ଭଗବାନଙ୍କ ବିଷୟରେ କହିବା ବା ପୂଜା ପାଠ କରିବାକୁ କହିବା, ତ ସେମାନେ ବହୁତ କ୍ୱେଶ୍ଚିନ୍ କରୁଛନ୍ତି। ତ ସେ ଗୋଟେ ଛୋଟ କଥାଟେ ଅଛି, ଗୋଟେ ରିଅଲ ଷ୍ଟୋରିଟେ ମୁଁ ଶୁଣିଲି ଯେ ଗୋଟେ ମା ତାଙ୍କର ପୁଅଙ୍କୁ ମନ୍ଦିର ଯିବା ପାଇଁ କହିଲେ। ସେ ପୁଅଟି 16-17 ବର୍ଷର ପୁଅ। ତ ତାଙ୍କୁ ମନ୍ଦିର ଯିବା ପାଇଁ କହିଲେ, କିନ୍ତୁ ସେ ପୁଅଟି ମନା କଲା ଯେ ମା, ମୁଁ ମନ୍ଦିର ଯିବିନି ଆଉ ମତେ ଭଲ ଲାଗୁନି ମନ୍ଦିରରେ। ତ ମା କହିଲେ, ଏମିତି କାହିଁକି? ମନ୍ଦିର ଗଲେ ତ ଭଲ ଲାଗିବା କଥା, ତ ମନ୍ଦିର ଗଲେ ତତେ ଭଲ କାହିଁ ଲାଗୁନି? ତ ସିଏ କହିଲା, ମୁଁ ବହୁତ କନଫ୍ୟୁଜନରେ ପଡିଯାଉଛି ଯେତେବେଳେ ମନ୍ଦିର ଯାଉଛି। ନା, କାହିଁକି କନଫ୍ୟୁଜନ କ'ଣ? ନା, ମୁଁ ସେଠିକି ଗଲେ ଏତେ ପ୍ରକାରର ଦେବୀ ଦେବତା, ଏତେ ପ୍ରକାରର ଠାକୁର ମାନେ ଅଛନ୍ତି, ତ ମୁଁ ଜାଣିପାରୁନି ଯେ ମୁଁ କାହାକୁ ପୂଜା କରିବି ବା ମୋ ମନ ଭିତରେ କାହାକୁ ଆଣିବି। ସେଥିପାଇଁ ମତେ ମନ୍ଦିର ଯିବାକୁ ହିଁ ଭଲ ଲାଗୁନି, କାରଣ ମନ୍ଦିର ଗଲେ ମତେ ଲାଗୁଛି ଯେମିତି ମୁଁ କୋଉଠି ଆସିକି ଘେରା ଭିତରେ ପଡିଯାଇଛି ଆଉ ଚାରିପଟେ ମୋର ଏତେ ମୂର୍ତ୍ତି ମାନେ ଅଛନ୍ତି ଆଉ ମୁଁ କାହାକୁ କ'ଣ ମାଗିବି, କାହାକୁ କୋଉ କଥା କହିବି, ସେଇଟା ମୁଁ ଜାଣିପାରୁନି। ତ ମୋର ଏଇ କଥାରୁ ଗୋଟେ ଷ୍ଟୋରିଟେ ମନେ ପଡୁଛି ଯେ ଗୋଟେ ଲୋକର ଗୋଟେ ପୁଅଟେ ଥିଲା। ତ ସେ ପୁଅଟିର ଦେହ ବହୁତ ଖରାପ ହେଇଗଲା। ତ ସେ ଡକ୍ଟର ପାଖକୁ ନେଇକି ଗଲା। ଡକ୍ଟର କହିଲା କି ନାଇଁ, ଆମେ ଏବେ କିଛି କରିପାରିବୁନି, ତ ଏବେ ଭଗବାନଙ୍କ ଉପରେ ସବୁ କିଛି ଡିପେଣ୍ଡ କରୁଛି। ତମେ ଭଗବାନଙ୍କୁ ପ୍ରେ କର, ସେ ଯଦି ଭଲ କରିପାରିବେ, ତାହେଲେ ଯାଇ ତମ ପୁଅ ଭଲ ହେଇପାରିବ। ତାପରେ ସେ ଲୋକଟି ବହୁତ ଦୁଃଖିତ ହେଲା। ତାପରେ ସେ ପୂଜା ପାଠରେ ଲାଗି ପଡିଲା। ପ୍ରଥମେ ବହୁତ କୃଷ୍ଣଙ୍କୁ ଡାକିଲା, 2 ଦିନ ପର୍ଯ୍ୟନ୍ତ ପୁରା କୃଷ୍ଣଙ୍କର ଭଜନ ଗାଇଲା, ସବୁ କିଛି କଲା, କିନ୍ତୁ ତା ପୁଅ ଦେହ ଭଲ ହେଲାନି। ତାର ଜଣେ ପଡୋଶୀ ଆସି କହିଲା, ନା ନା, ତୁ ଏଇ ଟାଇମରେ କୃଷ୍ଣଙ୍କୁ କାହିଁକି ପୂଜା କରୁଛୁ? ତୁ ଦେଖ, ଗାୟତ୍ରୀ ମନ୍ତ୍ର ପୂଜା କର, ଗାୟତ୍ରୀ ମନ୍ତ୍ର ପାଠ କର, ତାପରେ ଦେଖିବୁ ସବୁ କିଛି ଠିକ ହେଇଯିବ, କାରଣ ଗାୟତ୍ରୀ ମନ୍ତ୍ରରେ ବହୁତ ଶକ୍ତି ଅଛି। ତ ସିଏ କହିଲା, ଆଚ୍ଛା, ଠିକ ଅଛି। ତାପରେ ସେ ଗାୟତ୍ରୀ ମନ୍ତ୍ର ପାଠ କରିବା ଲାଗିଲା। 2 ଦିନ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ପାଠ କଲା, ତାପରେ କିଛି ଲାଭ ହେଲାନି। ସେ କଣ କରିବ? ତାପରେ ଆଉ ଗୋଟେ ପଡୋଶୀଟା ଆସିଲା, ସିଏ କହିଲା ନା ନା, ଗାୟତ୍ରୀ ମନ୍ତ୍ର କାଇଁ ପାଠ କରୁଛୁ, ଏବେ ତୁ ଯଦି ହନୁମାନଙ୍କୁ ଡାକିବୁ ତାହେଲେ ତୋର ନିଶ୍ଚିତ ଲାଭ ହବ, କାରଣ ସେ ହେଲେ ସଙ୍କଟ ମୋଚନ, ତ ସବୁ ସଙ୍କଟରୁ ତତେ ପାରି କରିଦେବେ। ତ ସେ କହିଲା ଆଚ୍ଛା ଠିକ ଅଛି। ତ ସେ ହନୁମାନଙ୍କୁ ପୂଜା କରିବାରେ ଲାଗିଲା। 2 ଦିନ କାଳ ସେ ହନୁମାନଙ୍କୁ ପୂଜା ଚଲେଇଲା, ପୁରା ହନୁମାନ ଚାଳିଶା ପାଠ କଲା, ସବୁ କିଛି କଲା, ତଥାପି ତା ପୁଅର ଦେହ ଭଲ ହେଲାନି। ତାପରେ ତା ଗାଁର ଆଉ ଗୋଟେ ଲୋକଟା ଆସି କହିଲା କି ନା ନା, ତୁ ଏବେ ହନୁମାନଙ୍କୁ ଡାକେନି, ତୁ ଏବେ ବିଘ୍ନହର୍ତ୍ତା ଗଣେଶଜୀଙ୍କୁ ଡାକେ, ତାହେଲେ ତୋର ନିଶ୍ଚିତ ଲାଭ ହବ। ତାପରେ ସେ ସେଠୁ ଗଣେଶ ପୂଜା ଆରମ୍ଭ କରିଦେଲା, ପୁରା ଗଣେଶଙ୍କୁ 2 ଦିନ କାଳ ଧରି ଡାକିଲା, ତଥାପି କିଛି ଲାଭ ମିଳିଲାନି। ଆଉ ଗୋଟେ ସାଙ୍ଗଟେ ତାର ଆସି କହିଲା କି ନା ନା, ଏସବୁ ଭଗବାନଙ୍କୁ ଡାକିଲେ କିଛି ଲାଭ ହବନି, ଏବେ ଏବେ ସେଠି ଜଣେ ବାବାଟେ ଅଛନ୍ତି ଆମର ଆର ଗାଁରେ, ସେଇଠିକି ଚାଲେ, ସିଏ ସେ ସମସ୍ତଙ୍କର ଦେହ ଭଲ କରିଦଉଛନ୍ତି, ତ ସେଇଠିକି ଚାଲେ, ଆମକୁ ନିହାତି ଲାଭ ମିଳିବ। ତାପରେ ସେ ବାବା ପାଖକୁ ବି ଗଲା, କିନ୍ତୁ ସେଠି ବି କିଛି ଲାଭ ହେଲାନି। ଏମିତି ହେଇ ହେଇ କିଛି ଦିନ ପରେ ତାର ପୁଅର ମୃତ୍ୟୁ ହେଇଗଲା। ତ ସେ ଲୋକ ବହୁତ ଦୁଃଖିତ ହେଲା। ତ ଏଥିରୁ ଆମେ କଣ ଜାଣିଲେ ଯେ ଆମର ମନ କେତେବେଳେ ବି ଷ୍ଟେବଲ ନୁହେଁ। ଆମକୁ ଯିଏ ଯାହା କହିଦଉଛି ଆମେ ସେଇଥିରେ ମାତି ଚାଲିଛେ, ଆମକୁ ଯିଏ ଯୋଉ ରାସ୍ତା ଦେଖଉଛି ଆମେ ସେଇ ରାସ୍ତାରେ ମାତି ଚାଲିଛେ। ତ ସେଥିପାଇଁ ଆମକୁ କେବେ କିଛି ପ୍ରାପ୍ତି ହେଉନାହିଁ। ସେ ଲୋକର କେବେ କୌଣସି ଗୋଟେ ଭଗବାନଙ୍କ ଉପରେ ବିଶ୍ୱାସ ହିଁ ନଥିଲା। ସେ ଭଗବାନଙ୍କୁ ଠିକ ହୃଦୟରେ ଡାକୁ ବି ନଥିଲା, କାରଣ ଯୋଉ ଲୋକ ଆସି କହୁଥିଲା ଯେ ନାଇଁ ଏଇ ଭଗବାନ ନୁହେଁ ସେଇ ଭଗବାନଙ୍କୁ ଚେଞ୍ଜ କର, ତ ସେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଥିଲା, ତାର ମାଇଣ୍ଡ ଚେଞ୍ଜ ହେଇଯାଉଥିଲା। ସେ ତା ମାନେ କଣ, ତାର ଭଗବାନଙ୍କ ପ୍ରତି ବିଶ୍ୱାସ ହିଁ ନାହିଁ। ସେ କେବଳ ତାର ପୁଅର ଲୋଭରେ ସେ ଭଗବାନଙ୍କୁ ଡାକୁଥିଲା। ସେ ନହେଲେ ସେ ସବୁ ପ୍ରକାର ଭଗବାନଙ୍କୁ ଡାକି ନଥାନ୍ତା। ସେ ଯୋଉ ଭଗବାନଙ୍କୁ ବହୁତ ଭକ୍ତି କରେ ଏବଂ ଯୋଉ ଭଗବାନଙ୍କ ଉପରେ ତାର ଆସ୍ଥା ଅଛି, ସେ କେବଳ ସେଇ ଭଗବାନଙ୍କୁ ହିଁ ଡାକିଥାନ୍ତା, ତାହେଲେ ଯାଇକି ତାକୁ ପ୍ରାପ୍ତି ହେଇଥାନ୍ତା। କିନ୍ତୁ ଯେହେତୁ ସେ ଭଗବାନଙ୍କ ଉପରେ ବିଶ୍ୱାସ କଲାନି, ତେଣୁ ତାକୁ କୌଣସି ପ୍ରକାରର ପ୍ରାପ୍ତି ମିଳିଲା ନାହିଁ। ତାହେଲେ ସତ୍ୟ କଣ? କୋଉ ଭଗବାନଙ୍କୁ ଡାକିଲେ ଆମକୁ ପ୍ରାପ୍ତି ମିଳିବ? ତ ଗୋଟେ ନ୍ୟୁଜ ପେପରରେ ସବୁ ପେଜରେ ଭଗବାନଙ୍କ ବିଷୟରେ ଗୋଟେ ଗୋଟେ କଲମ ଲେଖା ଥିଲା। ତ ଫର୍ଷ୍ଟ ପେଜରେ ଫର୍ଷ୍ଟ କଲମରେ ଲେଖା ଥିଲା ଯେ ପ୍ରକୃତି ହିଁ ପରମେଶ୍ୱର। ତ ସେକେଣ୍ଡ ପେଜରେ ଲେଖା ଥିଲା ଯେ ଆତ୍ମା ହିଁ ପରମାତ୍ମା। ତାପରେ ଥାର୍ଡ ପେଜରେ ଲେଖା ଥିଲା ଈଶ୍ୱର ସର୍ବବ୍ୟାପୀ। ଫୋର୍ଥ ପେଜରେ ଲେଖା ଥିଲା ଈଶ୍ୱର ନିରାକାର। ଫିଫ୍ଥ ପେଜରେ ଲେଖା ଥିଲା ଈଶ୍ୱର ସାକାର। ଫିର୍ ସିକ୍ସଥ ପେଜରେ ଲେଖା ଥିଲା ପ୍ରତି କୋଣ କୋଣରେ ଈଶ୍ୱର ଅଛନ୍ତି। ତାପରେ ଲାଷ୍ଟ ପେଜରେ ଲେଖା ଥିଲା there is nothing like God, if you think God is there then you have to prove it. ତ ଏତେ ଗୁଡ଼େ ମତାନ୍ତର ଭିତରେ ଆମେମାନେ କେମିତି ପ୍ରୁଭ୍ କରିବା ଯେ ପରମାତ୍ମା ଅଛନ୍ତି ବା ଭଗବାନ ଅଛନ୍ତି? ମାନେ ଭଗବାନ କହିଲେ ଏମିତି ଗୋଟେ ଅସ୍ତିତ୍ୱ ହେଇଥିବା ଦରକାର ଯାହାଙ୍କୁ ସବୁ ଧର୍ମର ଲୋକମାନେ ମାନୁଥିବେ, ଆଉ ସେ ସବୁଠାରୁ ଉପରେ ଥିବେ, ମାନେ ତାଙ୍କଠୁ ଉପରେ ଆଉ କୌଣସି ପ୍ରକାର ଅସ୍ତିତ୍ୱ ଯେମିତି ନଥିବ, ତାହେଲେ ଆମେ ତାଙ୍କୁ ସର୍ବୋପରି ବା ସବୁଠୁ ଉପରେ ଭଗବାନ ବୋଲି କହିପାରିବା। ଭଗବାନ କହିଲେ ସେ ସୁପ୍ରିମ ଅଥରିଟି ହେଇଥିବେ, ଯିଏକି ସବୁ ଜିନିଷର ନିର୍ମାଣ ସେ ହିଁ କରିଥିବେ, ମାନେ ତାଙ୍କ ଉପରେ ତ ଆଉ କେହି ନଥିବେ। ତେଣୁକରି ସବୁ କିଛି ଯାହା ବି ରଚନା ହେଇଛି, ସୃଷ୍ଟିର ରଚନା, ଜୀବନର ରଚନା, ସବୁ କିଛି ସେ ହିଁ କରିଥିବେ, ତାହେଲେ ଆମେ ତାଙ୍କୁ ଭଗବାନ ବୋଲି ମାନିପାରିବା। ଆଉ କଣ କହିପାରିବା ନା, ଯେମିତି ଆମେ ଯଦି କହିବା ଯେ ପ୍ରକୃତି ଭଗବାନ, ତାହେଲେ ପ୍ରକୃତିକୁ ରଚିଲା ବାଲା ତ କିଏ ଥିବ, ତାହେଲେ ପ୍ରକୃତି ତ ଭଗବାନ ହେଇପାରିବନି। ଯେମିତି ଗୋଟେ କବିତାରେ ଅଛି ନା, वो कौन ଚିତ୍ରକାର ହେ, वो କौନ ଚିତ୍ରକାର ହେ, ଯିଏକି ଏତେ ସୁନ୍ଦର ସୃଷ୍ଟିର ରଚନା କରିଛି, ଏତେ ସୁନ୍ଦର ଚିତ୍ର ବନେଇଛି, ତ ସେ କୋଉ ଚିତ୍ରକାର? ତ ସେ ଚିତ୍ରକାର ଜଣକ ହିଁ ଭଗବାନ ହେଇଥିବେ। ତାହେଲେ ସେ ଆଉ ଭଗବାନଙ୍କର କଣ ଗୁଣ ଥିବା ଦରକାର ନା, ସେ ଯେମିତି ଜନ୍ମ ମରଣ ଚକ୍ରରେ ଆସୁନଥିବେ। ଯଦି ଜନ୍ମ ମରଣର ଚକ୍ରରେ ଆସିଯିବେ ତାହେଲେ ତ ତାକୁ ପାପ ପୁଣ୍ୟ ସବୁ କିଛି ଭୋଗ କରିବାକୁ ପଡିବ, ସେ ଭଗବାନ ହେଇପାରିବେନି। ଭଗବାନ ଯଦି ହେଇଥାନ୍ତେ, ସେ ଯଦି ସୁପ୍ରିମ ପାୱାର ହେଇଥାନ୍ତେ, ତାହେଲେ ତାଙ୍କୁ ପାପ ପୁଣ୍ୟ କେବେ ବି ଛୁଇଁ ପାରିବନି। ଯଦି ପାପ ପୁଣ୍ୟ ଛୁଇଁଲା ତାହେଲେ ସେ ଭଗବାନ ନୁହନ୍ତି। ତ ଭଗବାନ ଏମିତି ଜଣେ ଅସ୍ତିତ୍ୱ ହବା ଦରକାର ଯେ ପାପ ପୁଣ୍ୟରୁ ସର୍ବଦା ଉପରେ ରହିଥିବେ, ଆଉ ଜନ୍ମ ମରଣ ଚକ୍ରରୁ ବି ସର୍ବଦା ଉପରେ ରହିଥିବେ, ଆଉ ଭଗବାନ ସୁଖ ଦୁଃଖର ଚକ୍ରରୁ ମଧ୍ୟ ଉପରେ ଥିବା ଦରକାର। ଆଉ ଭଗବାନଙ୍କର କଣ ଗୁଣ ଥିବା ଦରକାର ନା, ସେ ତ୍ରିକାଳଦର୍ଶୀ ହେଇଥିବା ଦରକାର, ଯେମିତିକି ତିନି କାଳ ବିଷୟରେ ତାଙ୍କୁ ଜ୍ଞାନ ଥିବା ଦରକାର। ଆଉ ଆପଣମାନେ ଦେଖିଥିବେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେମାନେ ବି ତପସ୍ୟାରେ ଲୀନ ରହନ୍ତି। ତ ସେ ଯୋଉ ତପସ୍ୟା କରନ୍ତି ସେ କାହାକୁ ଡାକନ୍ତି? ସେ ବି ନିଶ୍ଚୟ ଭଗବାନଙ୍କୁ ହିଁ ଡାକୁଥିବେ। ତ ତାଙ୍କ ଉପରେ ବି କିଏ ଜଣେ ଅଛନ୍ତି, ତ ସିଏ ହେଇଥିବେ ମେ ବି ଭଗବାନ। ମହାଦେବ ତପସ୍ୟାରେ ଲୀନ ରୁହନ୍ତି, ଏଇଟା ତ ଟିଭିରେ ବି ବହୁତ ସିରିଏଲ୍ସ ମାନଙ୍କରେ ବି ଦେଖଉଛି। ତ ସେ କାହାକୁ ପୂଜା କରନ୍ତି, ସେ କାହାକୁ ମେଡିଟେସନ ଥ୍ରୁରେ ଡାକନ୍ତି? ସିଏ ନିହାତି ଭଗବାନଙ୍କୁ ହିଁ ଡାକୁଥିବେ। ତ ତାଙ୍କ ଉପରେ ବି ଜଣେ ଅଛନ୍ତି, ଯାହାଙ୍କୁ ଆମେ ଭଗବାନ କହିପାରିବା, ଯୋଉଟାକୁ ଆମେ ଦେଖିପାରୁନେ। ତା ମାନେ ଭଗବାନ ଅଦୃଶ୍ୟ ରୂପରେ ରହନ୍ତି। ତାହେଲେ ଭଗବାନ ହେଲେ ଅଦୃଶ୍ୟ ବା ନିରାକାର, ତାଙ୍କର କୌଣସି ଆକାର ନାହିଁ। ଯେମିତି ଆମର ଆତ୍ମା ମାନଙ୍କର କୌଣସି ପ୍ରକାରର ଆକାର ନାହିଁ, ସେମିତି ପରମାତ୍ମାଙ୍କର ବି କୌଣସି ଆକାର ନାହିଁ। ଯେମିତି ଆମ ଆତ୍ମା ମାନେ ସ୍ମଲ୍ ପଏଣ୍ଟସ୍ ଅଫ୍ ଲାଇଟ୍, ସେମିତି ପରମାତ୍ମା ବି ସ୍ମଲ୍ ପଏଣ୍ଟ ଅଫ୍ ଲାଇଟ୍, ସେ ବି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ତାପରେ ଆମେ ଯଦି ଭାବିବା ଯେ କଣ କଣରେ ଭଗବାନ ଅଛନ୍ତି, ତାହା ବି ସତ୍ୟ ଭଳି ଲାଗୁନି। କାରଣ ଯଦି କଣ କଣରେ ଭଗବାନ ଥାନ୍ତେ, ତାହେଲେ କଣ ନାଳ ନର୍ଦ୍ଦମା, ସବୁ ପଶୁ ପକ୍ଷୀ, କୀଟ ପତଙ୍ଗ, ପୋକ ଜୋକ ସବୁଥିରେ ଭଗବାନ ଅଛନ୍ତି? ସେଇଟା ତ କେବେ ବି ସମ୍ଭବ ହେଇପାରିବନି। ଯେ ଭଗବାନଙ୍କୁ ଏତେ ଆମେ ଉପର ଦର୍ଜାରେ ରଖୁଛେ, ତ ଆମେ ମାନେ ଜାଣିଛେ ଯେ ଭଗବାନ ବହୁତ ପବିତ୍ର, ବହୁତ ଶୁଦ୍ଧ, ତ ସେ ନାଳ ନର୍ଦ୍ଦମାରେ କାହିଁକି ରହିବେ? ତାଙ୍କର ନିଶ୍ଚିତ ଆଉ କୋଉଠି ଜାଗା ଥିବ, ତାଙ୍କ ପ୍ଲେସ୍ ଆଉ କୋଉଠି ଥିବ ଯୋଉଠି ସେ ରହୁଥିବେ, ପବିତ୍ର ଜାଗା ଥିବ, ସେଇଠି ରହୁଥିବେ। ତ ଭଗବାନ କୋଣ କୋଣରେ ନାହାନ୍ତି। ଆଉ କିଛି କିଛି ଲୋକ ଭାବନ୍ତି ଯେ ଆତ୍ମା ହିଁ ପରମାତ୍ମା। ସେମିତି ଯଦି ହେଇଥାନ୍ତା, ତାହେଲେ ଆମେ କାହିଁକି ମନ୍ଦିର ମସଜିଦ ମାନଙ୍କରେ ଯାଇକି କହୁଛେ ଯେ ତୁ ମାତ ପିତା ହମ ବାଲକ ତେରେ? ଆମେ ନିଜକୁ ବାଲକ ବୋଲି କାହିଁ କହୁଛେ ପରମାତ୍ମାଙ୍କର? ଯଦି ପରମାତ୍ମା ହିଁ ଆମେ ହେଇଥାନ୍ତେ, ଆତ୍ମା ହିଁ ପରମାତ୍ମା ହେଇଥାନ୍ତା, ତାହେଲେ ଆମେ କାହାକୁ ଯାଇକି ପୂଜା କରୁଛେ, କାହାକୁ ଡାକୁଛେ ଯେ आप मात पिता हम बालक तेरे, हमारी नैया पार लगा दो? କାହାକୁ ଯାଇ କହୁଛେ? ଯଦି ଆତ୍ମା ହିଁ ପରମାତ୍ମା ହେଇଥାନ୍ତା, ତାହେଲେ ସେ ନିଜର ନାଁ ନିଜେ ହିଁ କୂଳରେ ଲଗେଇ ଦେଇଥାନ୍ତା ନା। ସେ ଭଗବାନଙ୍କୁ କାହିଁକି ଯାଇ କହିଥାନ୍ତା ଯେ हमारे नैया पार लगा लो? ଆଉ କିଛି କିଛି ଲୋକ କହନ୍ତି ଯେ ଆତ୍ମା ଯାଇ ପରମାତ୍ମାଙ୍କ ସାଙ୍ଗରେ ଲୀନ ହେଇଗଲା। ତ ସେଇଟା କେତେ ଦୂର ସତ? ଆତ୍ମା ଯଦି ପରମାତ୍ମାଙ୍କ ସାଙ୍ଗରେ ଲୀନ ହେଇଯାଇଥାନ୍ତା, ତାହେଲେ ଗୀତାରେ ଶ୍ରୀକୃଷ୍ଣ କେବେ ବି କହିନଥାନ୍ତେ ଯେ ଆତ୍ମା ଅଜର, ଅମର ଆଉ ଅବିନାଶୀ। ଯଦି ଆତ୍ମା ଅବିନାଶୀ, ତାହେଲେ ଆତ୍ମା ପରମାତ୍ମାଙ୍କ ସାଙ୍ଗରେ କେବେ ଲୀନ ହେଇପାରିବନି। ସେଇଟା ଗୋଟେ ସ୍ୱତନ୍ତ୍ର ଶକ୍ତି, ସେଇଟା କେବେ ବି ମରିବନି, ତାର ବିନାଶ ନାହିଁ। ଆତ୍ମା ଗୋଟେ ସ୍ୱତନ୍ତ୍ର ଶକ୍ତି, ଶାଶ୍ୱତ ଶକ୍ତି, ତାର ବିନାଶ ନାହିଁ। ସେ ଅଜର, ଅମର ଆଉ ଅବିନାଶୀ। ଆଉ ପରମାତ୍ମା ହେଲେ ସବୁ ଆତ୍ମା ମାନଙ୍କର ପିତା, ଯାହାଙ୍କୁ ଆମେ ଭଗବାନ ବୋଲି କହୁଛେ। କିନ୍ତୁ ଦେବୀ ଦେବତାଙ୍କୁ ଆମେ ଯଦି ଭଗବାନ ବୋଲି ଭାବୁଛେ, ତାହେଲେ ସେଇଟା ବି ଆମର ଯୁକ୍ତିଯୁକ୍ତ ନୁହେଁ। କାରଣ ଦେବୀ ଦେବତା ହେଲେ 33 କୋଟି ଦେବୀ ଦେବତା। ଯେମିତି ବିଭିନ୍ନ ପ୍ରକାରର ଆତ୍ମା ଅଛନ୍ତି, ଯେମିତି ପୁଣ୍ୟାତ୍ମା, ଧର୍ମାତ୍ମା, ମହାତ୍ମା, ଦେବାତ୍ମା। ମହାତ୍ମା ବହୁତ ଲୋକ ଅଛନ୍ତି ଯୋଉମାନେ ମହାନ କାମ କରନ୍ତି, ମହାତ୍ମା। ସେମିତି ଅଛନ୍ତି ଆମର ଦେବାତ୍ମା। ଦେବାତ୍ମା ମାନେ କଣ ନା ଦେବୀ ଦେବତା। ପୁଣ୍ୟ କାମ କଲେ ପୁଣ୍ୟାତ୍ମା, ମହାନ କାମ କଲେ ମହାତ୍ମା, ଧର୍ମ କାମ କଲେ ଧର୍ମାତ୍ମା। ତ ଆପଣମାନେ ଯୁଗମାନଙ୍କ ବିଷୟରେ ବି ଜାଣିଥିବେ, ଯୋଉଟାକି ଆମେ ନେକ୍ସଟ ଆଉ ଗୋଟେ ଏପିସୋଡରେ ଡିସ୍କସ୍ କରିବା। ତ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ। ଯେମିତି ସତ୍ୟ ଯୁଗରେ ଦେବୀ ଦେବତା ମାନେ ସବୁ ପୃଥିବୀ ପୃଷ୍ଠରେ ବସବାସ କରୁଥିଲେ, ତ ସେମାନଙ୍କର ଗୁଣ ବହୁତ ଉଚ୍ଚ କୋଟିର ଥିଲା, ସେଥିପାଇଁ ତାଙ୍କୁ ଦେବାତ୍ମା ବୋଲି କୁହାଯାଏ। ଆଉ ଆମେ ଯୋଉ ଏବେ ସବୁ ପୂଜା କରୁଛେ, ସେଇ ଦେବାତ୍ମା ମାନଙ୍କୁ ପୂଜା କରୁଛେ ଦେବୀ ଦେବତାଙ୍କ ମୂର୍ତ୍ତି ରୂପରେ। ଦେବାତ୍ମା ମାନେ ବହୁତ ଅଛନ୍ତି। କେତେଟା ଦେବାତ୍ମା ଅଛନ୍ତି ନା 33 କୋଟି ଦେବୀ ଦେବତା ମାନେ ଅଛନ୍ତି। ଆମ ପୁରାଣରେ ଗାୟନ ଅଛି ନା 33 କୋଟି ଦେବୀ ଦେବତା। ତ ସେମାନେ ହେଲେ ସବୁ ଦେବାତ୍ମା ମାନେ, କିନ୍ତୁ ପରମାତ୍ମା ହେଲେ ଜଣେ, ଯିଏକି ସବୁ ଦେବୀ ଦେବତାଙ୍କ ଠାରୁ ବି ବହୁତ ଉପରେ। ତ ତାଙ୍କୁ କୁହାଯାଏ ପରମାତ୍ମା। ତ ସେ ହିଁ ହେଲେ ପ୍ରକୃତ ଭଗବାନ। ଆଉ ଆମେ ଯାହାକୁ ପୂଜା କରୁଛେ ଭଗବାନ କହିକି ବା ଗଡ ଗଡେସ୍ କହୁଛେ, ସେମାନେ ହେଲେ ଦେବାତ୍ମା, ମାନେ ଦେବୀ ଦେବତା। ତାଙ୍କୁ କାହିଁକି ଆମେ ପୂଜା କରୁଛେ ନା ସେମାନଙ୍କ ପାଖରେ ସେମିତି ଦିବ୍ୟ ଗୁଣ ସବୁ ଥିଲା, ସେଥିପାଇଁ ଆମେ ତାଙ୍କୁ ପୂଜା କରୁଛେ। ଏମାନେ ତ ଦେବୀ ଦେବତାଙ୍କୁ ଛାଡ଼ିଦେଲେ ମହାତ୍ମା ମାନଙ୍କୁ ବି ପୂଜା କରୁଛେ। ଯେମିତି ବହୁତ ବାବା ମାନଙ୍କୁ ପୂଜା କରୁଛେ, ମାତା ମାନଙ୍କୁ ପୂଜା କରୁଛେ, ଆଉ ଆମେ ସେମିତି ସିଦ୍ଧ ପୁରୁଷ ମାନଙ୍କୁ ବହୁତ ପୂଜା କରୁଛେ ନା। କାହିଁକି ପୂଜା କରୁଛେ? କାରଣ ତାଙ୍କ ପାଖରେ ସେମିତି ଦିବ୍ୟ ଗୁଣ କିଛି ଅଛି, ମହାନ ଗୁଣ କିଛି ଅଛି। ଧର୍ମାତ୍ମା ମାନଙ୍କୁ ବି ପୂଜା କରୁଛେ, ସେମାନେ ଧର୍ମ କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ପୂଜା କରୁଛେ। ତ ବିଭିନ୍ନ ପ୍ରକାରର ଆତ୍ମା ଅଛନ୍ତି। ତ ଆମେ ପୂଜା କରୁଛେ ମାନେ ତାର ଅର୍ଥ ନୁହେଁ ଯେ ସେ ହେଲେ ଭଗବାନ। ସେମାନେ ସବୁ ଭଲ ଆତ୍ମା, ସେଥିପାଇଁ ଆମେ ତାଙ୍କୁ ପୂଜା କରୁଛେ। କିନ୍ତୁ ଭଗବାନ କିଏ ନା ଭଗବାନ ହେଲେ ଜଣେ, ସେ ହେଲେ ପରମାତ୍ମା, ସେ ହେଲେ ସବୁ ଆତ୍ମା ମାନଙ୍କର ପିତା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡିଓରେ ପୁଣି ପରମାତ୍ମା କୋଉଠି ରହନ୍ତି, ତାଙ୍କର କଣ କଣ ଗୁଣ ଅଛି, ଆତ୍ମା ମାନଙ୍କ ସହିତ କଣ ତାଙ୍କର ରିଲେସନ, ସେ ବିଷୟରେ ଆମେ ଡିସ୍କସ୍ କରିବା। ରହିଲି, ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ।